यम्मी ଲାଗୁଛି। ପାସ୍ତା ଖାଇବା ଆଜି। ତମେ ଖାଇବନି? ତମେ ଖାଇବନି? ଖାଇବି। ଆସୁନ। ଆଉ ଟିକେ ପରେ। ମୁଁ ଆଗ ଆଣିଦେଇ ଖାଇଦେଲି। ଟେଷ୍ଟି ହେଇଛି? यम्मी ହେଇଛି। ବଢ଼ିଆ ଲାଗୁଛି। ଆଉ ଟିକେ ଟମାଟୋ ସସ୍ ଦେଲୁ। ଧନିଆ ପତ୍ର ଜାଗାରେ ଭୂଷଣ ପତ୍ର କ'ଣ ପକେଇ? ଧନିଆ ପତ୍ର ଥିଲା ବା ଦେଖିନି ଆଉ। ଖାଇ ଚାଲିଛି ଗୋଟା। ଆମେ ବି ଖାଇବା। यम्मी। टेस्टी। ତାଙ୍କ ବାପା ଝିଅ ପଛରେ ଖାଇବ ଆଉ। ଜଲ୍ଦି ରେଡ଼ି ହୁଅ, ଜଲ୍ଦି ବ୍ରସ୍ କର। କି ଖାଇବ ଜଲ୍ଦି ଆସ। ପାସ୍ତା କଲାବେଳେ ଡାକିଲୁନି? ଭିଡ଼ିଓ କରିଥାନ୍ତି। ପରେ ଟିକେ ଖାଇବ। Bye bye.